ମୁଁ ଗୋଟେ କଥା କହିବି। ମୋ ଝିଅ ମୋତେ ଅନେଇଛି, କିନ୍ତୁ ମୁଁ ଯେଉଁଗୁଡ଼ା ଭାବେ କହିବା ପାଇଁ ଆଜି ଗୋଟେ କଥା କହିବି, ସେଇଆ ଭାବେ। ତାପରେ ଭାବେ ମୋ ଝିଅ ହଁ ମାରୁଛି। ତାପରେ ଭାବେ ନା କହିବିନି, କିଏ କ'ଣ ଭାବିବ, କହିବ ଏ କଥାକୁ ଆସିକି ନାହିଁ। ଭାବିବ ନା ଭାବିବନି? ତାପରେ ପୁଣି ଭାବେ ନା ମୁଁ ଯିଏ ଯାହା ଭାବୁଛି ଭାବୁ, ମୁଁ କହିବି। ତାପରେ ପୁଣି କ୍ୟାମେରା ଅନ୍ କରେ, ନା କହିବିନି, ଗୋଟେ ରିଲ୍ସ ବନେଇ ଦେଇ ଛାଡ଼ିଦେବି। ମୋ ଝିଅ ମୋ କଥାରେ ହସୁଛି। ତାହେଲେ ଚିନ୍ତା କର, ମୁଁ ଯଦି କଥା କହିବି ଲୋକ ସବୁ କ'ଣ ଭାବିବେ, ହେ ନା? ସେଥିପାଇଁ କହି ହୁଏନି। ମୁଁ ସବୁ ଭୁଲିଗଲା। କ'ଣ ଗୋଟେ କହୁଥିଲି ପୁଣି ଭୁଲି। ମୋ ବୋଉ ବିଷୟରେ କହିବି, ମାନେ ମୋ ମା। ଆମେ ହେଉଛୁ ବାପା ମାଆଙ୍କର 5 ଝିଅ ହେଲା। 5 ଝିଅରୁ ଗୋଟେ ଝିଅ, ସାନ ଝିଅ ଅଛି, ଆଉ 4ଟା ଯାକ ବାହା ହେଇଯାଇଛନ୍ତି। ଯେତେବେଳେ ଦୁଃଖ ଆସେ ସେତେବେଳେ କାନ୍ଦିକି ଆମେ କହୁ, ବହୁତ କାହିଁକି ଆମ ବାହା ଦେଇଦେଲୁ, ଆମର ବୟସ ହେଇନଥିଲା, ଆମେ ସେତେବେଳେ ବୁଲିଥାନ୍ତୁ, ଖେଳିଥାନ୍ତୁ, କି ପାଠ ପଢ଼ିଥାନ୍ତୁ, ତୁ ଆମକୁ କାହିଁ ବାହା ଦେଇଦେଲୁ। ସେ ସବୁବେଳେ ଶୁଣେ, ଆଉ ଦୁଃଖରେ ଦୁଃଖୀ ହୁଏ, ଅନୁତାପ ବି ସେ କରେ। ତାପରେ ଯେତେବେଳେ ଖୁସିରେ ଥାଉ, ଆମେ ବୋଉ ଏଇଠିକି ଯାଉଛୁ, ସେଠିକି ଯାଉଛୁ, ଏଇଆ ଖାଉଛୁ, ଇଏ କରୁଛୁ, ତା ମନ ବି ଖୁସି ହେଇଯାଏ, ସେ ବି ଖୁସି ହୁଏ, ନାଇଁ କି ନାହିଁ? ଆଇ ଖୁସି ହୁଏନି? ଆଇ ଖୁସି ହୁଏନି? ଆଉ ତାପରେ ପୁଣି ଯେତେବେଳେ ପୁଣି ଗୋଟେ କଷ୍ଟ ଆସେ, ବହୁତ ଏମିତି ଘର କାହିଁକି ଦେଲୁ, ଏମିତି କାହିଁ ବାଛିକି ଦେଲୁ, ଆମେ ତ ରହିଥାନ୍ତୁ, ତୋର ଅସୁବିଧା କ'ଣ ହେଉଥିଲା, ଆଉ ଆମକୁ କାହିଁ ବିଦା କରିଦେଲୁ। ତୁ ଗୋଟେ ପ୍ରସ୍ତାବ ହେଲା, ଗୋଟେ ପ୍ରସ୍ତାବରେ ଦେଖିକି ମାନେ ବାହାଘର କରିଦେଲା। ମୋ ଆଈ ଗୋଟେ ପ୍ରସ୍ତାବ ଆସୁଥିଲା, ସେଇଟାରେ ବିଦା ହେଇଯାଏ। ସେ ସେକେଣ୍ଡ ପ୍ରସ୍ତାବ ଦେଖି ନାହିଁ କାହା ପାଇଁ। ଆମେ 4 ଜଣ ଯାକ ବାହା ହେଇଛୁ, ଗୋଟିଏ ପ୍ରସ୍ତାବ ଆସିଲା, ବିଦା କରିଦିଅ। ସେ ବହୁତ କଷ୍ଟ ବି ସହିଛି। ସିଏ ସବୁବେଳେ ଗୋଟେ କୁହେ, ମୋ ମଥା ଯା, ମୁଁ ତମମାନଙ୍କୁ ମାନେ ମଥା ଯା ମାନେ କ'ଣ, ମୋର ଯେତିକି ମାନେ ମୁଁ ଯେଉଁ ଇଏରେ ରହିଛି, ତମକୁ ତ ସେଇ ଇଏରେ ରଖିନାହିଁ ନା। ମୋର ଯେତିକି ମାନେ ମୁଁ ଯେତିକି ଆୟ, ମୁଁ ସେତିକି ହିସାବରେ, ସେଇ ହିସାବରେ ମୋ ବନ୍ଧୁ ବାନ୍ଧିଛି, ନାଇଁ କି? ମୁଁ ତାକୁ ପଚାରେ, ତୁ କେଉଁ ହିସାବରେ ବାଛୁ କହିଲୁ ଦେଖିଆ। ଆଉ ତୁ ଯେତେବେଳେ ଦୁଃଖରେ ପଡ଼ିବୁ କି ଇଏରେ ପଡ଼ିବୁ, ଆମେ ତ ଯାଇକି ଠିଆ ହେଇପାରିବୁ। ସେମିତି ତ ତୁ ଭଲ ଘରେ ଦେଇନୁ ନା, ତ ଦୁଃଖରେ ଯାଇକି ଆମେ ସାହା ହେମୁ କି? ହଁ, ଯାଇକି କାମ କାର୍ଯ୍ୟ କରିବୁ। ମେନ୍ ତ ହେଉଛି ଅର୍ଥ ନାହିଁ ତ କେମିତି କ'ଣ କରିବୁ? ସେଠି ସେ ସବୁବେଳେ କୁହେ, ଯଦି ମୁଁ ଭଲ ଘରେ ଦେଇଥାନ୍ତି, ତାହେଲେ ମୁଁ ଯେଉଁ ଯାଉଛି କିଲେ ମିଠା କି ମିକ୍ସଚର ବିସ୍କୁଟ୍ ନେଇକି, ତ ଆଜି କିଲେ ନେଇକି ଯାଉଛି କି 1 କିଲୋ ନେଇକି ଯାଉଛି, ଯଦି ମୁଁ ଭଲ ଘରକୁ ଦେଇଥାନ୍ତି, ସେଠି ମୋତେ ଯାଇଥାଇଥିଲେ 5 କିଲୋ କି 10 କିଲୋ ନେବା ପାଇଁ ପଡ଼ିଥାନ୍ତା। ଆଉ ଯେଉଁଠି 200 ଟଙ୍କା ଖର୍ଚ୍ଚରେ ମାନେ ଦେଖିକି ପଳେଇ ଆସୁଛି ତମ ମୁହଁ, ସେଠି ମୋତେ 2000 ଟଙ୍କା ଖର୍ଚ୍ଚ କରତେ ପଡ଼ିଥାନ୍ତା। ସେଥିପାଇଁ ମୁଁ ମୋ କ୍ୟାପାସିଟି, ମାନେ ମୋ ହେଉଛି ମୁଁ ଯାହା ମୁଁ ହେଉଛି ଯେମିତି ରହିଛି, ସେମିତି ତମକୁ ମାନଙ୍କୁ ବିଦା କରିଦେଇଛି। ଏହା କହିବି, ଆଉ କ'ଣ କହିବି ମୋ ନିଜ କଥା। ଆଉ ଗୋଟେ କଥା, ମୋ ଝିଅ ମୋତେ ପଚାରିଥିଲା, ମାମା ତୋ ଛୁଆବେଳର କଥା ଟିକେ କହନି ଟିକେ। ଛୁଆବେଳର କଥା କ'ଣ କହିବି?
ଛୁଆବେଳ କଥା ପଚାରିଥିଲା କେଉଁଟା ଯେଉଁଟା ତୁ ମନେ ରଖିଛୁ, ଯେଉଁଟା ତୋତେ ମାନେ ଭାବିଲେ କାନ୍ଦ ଆସେ, ଆଉ କାନ୍ଦ ଆସିଲେ ବି ନିଜକୁ ପ୍ରାଉଡ଼୍ ଫିଲ୍ କରୁଛୁ, ମୁଁ ସେଇଟା କହିବି। ଛୁଆବେଳେ ଆମ ବୋଉ ମାନେ ଆଈ ସେ ଅଙ୍ଗନବାଡ଼ି ଯାଏ, ମୋର ଜେଜେମା ଥିଲା ହେଲା, ମୋର ମନେ ଅଛି ଯାହା ମୋ ବୋଉ ପଖାଳ ବାଡ଼ି ଦେଇକି ଆଳୁକୁ ପିଆଜ ସୋରିଷ ତେଲ ପକେଇ ଚକୁଡ଼ି ଦେଇଥିବ। ଆମେ ଟ୍ୟୁସନ୍ ଯାଉ ଚାଲି ଚାଲିବା, ପୁଣି ଆସିକି ପୁଣି ଭାତ ଖାଇଦେଇ ପୁଣି ଚାଲି ଚାଲିବା ଯିବି ସ୍କୁଲକୁ। ମୋ ମାଆ ହେଉଛି ପାଖରେ ବସିଥାଏ, ଆମେ ସବୁ ବାଢ଼ିକି ବୋଉ ରଖିଦେଇଥାଏ, ଆମେ ଖାଇକି ସ୍କୁଲ ପଳାଉ। ଏଇଟା ଭାବେ ବୋଉ ଏତେ ଜଣ ପାଇଁ କେମିତି କେତେବେଳେ କ'ଣ କେତେ ମ୍ୟାନେଜ୍ ଆଜି ପର୍ଯ୍ୟନ୍ତ ସିଏ କରିପାରୁଛି, ଯେଉଁଟାକି ଆମେ କରିପାରୁନେ। ଆମେ କଷ୍ଟ କ'ଣ ବୋଉ ଆମକୁ ଶିଖେଇନି, ସେଥିପାଇଁ ଆମେ ଆଜି ବହୁତ କଷ୍ଟ ପାଉଛୁ। ସେ ଯଦି ଆମକୁ କଷ୍ଟ କରେଇଥାନ୍ତା, ଆଉ କଷ୍ଟଟା କ'ଣ ହେଉଛି କହିଥାନ୍ତା, ତ ଆଜି ଆମେ କଷ୍ଟ ପାଇନଥାନ୍ତୁ। ସେ ଯାହା ହଉ ସେଇଭଳିଆ ମାଆ କାହା କାହା ପାଖରେ ଅଛି କହିବେ। ଜୟ ଜଗନ୍ନାଥ।